is Reporters Today, Odisha's fastest growing web news channel. Praja Andolanare, Raja Uwaso, Eko Gurutwapurna Bhumika Grahana Karithila. Ehi Raja Uwaso, Ebe Bhuto Kothorire Parinito Hoipadithiba, Dekhibaku Milichi. Ehi Raja Uwaso, Andolanare Jhaso Deithiba, Sei Dinara 9 Jana Jubakanko Smuti Bahana Karichi. ହେଲେ ଆଜି ଯାଏ ସୁବର୍ଣ୍ଣପୁର ପ୍ରଶାସନ ଏହି ରାଜା ଉଆସ ପ୍ରତି ଦୃଷ୍ଟି ନ ଦେଇଥିବା ଅଭିଯୋଗ ହୋଇଛି। ସୋନପୁର ସହରର ମହାନଦୀ କୂଳରେ ଥିବା ଗଡ଼ଜାତରେ ଏକମାତ୍ର ସ୍ମାରକୀ କୋଠା ଆଜି ଅପହେଳିତ ଅବସ୍ଥାରେ ପଡ଼ି ରହିଛି। ଯେଉଁ କୋଠାରେ ଗଡ଼ଜାତର ପ୍ରଜାମଣ୍ଡଳ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଡାକରାରେ ଇଂରେଜ ଓ ରାଜତନ୍ତ୍ର ବିରୁଦ୍ଧରେ ଚାଲିଥିଲା ଷଡ଼ଯନ୍ତ୍ର, ସ୍ୱାଧୀନତା ସଂଗ୍ରାମୀମାନେ ବ୍ୟବହାର କରିଥିବା ଏହି ଐତିହାସିକ କୋଠା ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି କୋଠାର ବିକାଶ କରାଯାଇ ସଂଗ୍ରାମୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସର୍ଗ କରାଗଲେ ତାଙ୍କ ପ୍ରତି ଗଭୀର ସମ୍ମାନ ହେବ ବୋଲି ସ୍ଥାନୀୟ ମହଲରେ ଦାବି ହୋଇଛି। ଯେନ୍ତା ପଚରଉଛନ୍ ରଜାଙ୍କର କଥା ଉପରେ, ଇଟା କାଣା ହେଇଛେ, ଯେତେବେଳେ ପ୍ରଜାମଣ୍ଡଳ ହେଲା, ପ୍ରଜାମଣ୍ଡଳ ଯେତେବେଳେ ହେଲା, ଆମର ଯେନ୍ ରାମଚନ୍ଦ୍ର ଶତପଥୀ ଲେଖାନ୍ ସ୍ୱାଧୀନତା ସଂଗ୍ରାମୀମାନେ ଯେତେବେଳେ ସଂଗ୍ରାମ କଲେ, ସେ ଟାଇମ୍ରେ ତ ରଜାମାନଙ୍କୁ ବିରୋଧ କରୁଥିଲେ ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ସମୟ ଆଜି ଆସିଥିଲା। ଏବଂ ରଜା ଯେତେବେଳେ ଏଇ ଜାଗାରୁ ଗଲେ ସୋନପୁରରୁ, ରଜା ମହାରାଜ ଏଦିନ ଯେନ୍ ଗଲେ ସୋନପୁରରୁ, ସେ କାଣା କରବାର ଥିଲା ଉଚିତ ଆମର ମାଇଣ୍ଡରେ, ସେ କିଛି ଗୋଟେ ଦାନ ଦେଇଦେଇଥିତେ କିମ୍ବା ସରକାର ପ୍ରଶାସନକେ ସେଟା ଦେଇଦେଇଥିତେ ବୋଇଲେ ଆଜି ସେ ଜାଗାର ଅଧୋଗତି ନାହିଁ ହେଇଥିଲା। ସୁବର୍ଣ୍ଣପୁର ହେଉଛି ଗୋଟେ ଐତିହାସିକ ସାଂସ୍କୃତିକ ପୀଠ। ସୁବର୍ଣ୍ଣପୁର ଗଡ଼ଜାତ, ଏ ପ୍ରାଚୀନ ଗଡ଼ଜାତରେ ଯାହା ବି ଆମେ ସଂସ୍କୃତି ପରମ୍ପରା ଦେଖିବାକୁ ପାଉଁ, ସବୁ ରାଜପ୍ୟାଲେସ୍ ସହିତ ସମ୍ପୃକ୍ତ। ପୂର୍ବକାଳରୁ ରାଜପରିବାରରୁ ସବୁ କଥା ଦେଖା ହେଉଥିଲା ଏବଂ ସୁବର୍ଣ୍ଣପୁର ସଂସ୍କୃତିକୁ ସେମାନେ ପରିପୃଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସୁବର୍ଣ୍ଣପୁର ରାଜଦରବାର ବର୍ତ୍ତମାନ ଗୋଟେ ଭୂତକୁଟି ହୋଇଯାଇଛି। ବର୍ତ୍ତମାନ ଅଧିକ କିଛି କୁହାଯାଇ ପାରିବ ନାହିଁ। ମୁଁ ତ ଦୋଷାରୋପ କରିବି ରାଜପରିବାରଙ୍କୁ, ଏବଂ ଯେହେତୁ ତାଙ୍କର ନିଜର ସମ୍ପତ୍ତି, ସେମାନେ ଆଗକୁ କିଛି କରିବା ପାଇଁ ଚାହିଁଲେ ନାହିଁ। ତଥାପି ଆଜି ରାଜପରିବାର ଏବଂ ସୁବର୍ଣ୍ଣପୁର ଗଡ଼ଜାତର ସାଧାରଣ ଜନତା ଯେଉଁ ସଂସ୍କୃତିଟି ତିଆରି କରିଛନ୍ତି, ସେ ସଂସ୍କୃତି ମୌଳି ନାହିଁ, ଏବେ ବି ଅଛି। ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ।